ଯେମିତି ଉତ୍ତେଜିତ ହେଇଛି ଆପଣ ମାନେ ଉତ୍ତେଜିତ ହୁଅନ୍ତୁ ନାହିଁ। ଆପଣ ମାନେ ସମସ୍ତେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ ବିଳମ୍ବ ହୋଇଛି, ଆପଣମାନେ ନିଜେ ଉପଲବ୍ଧି କରୁଛନ୍ତି, ଆପଣମାନେ ମଧ୍ୟ ବି ରାସ୍ତାରେ ରହିଛନ୍ତି। ଷ୍ଟେପ୍ ଯାହା ନେବା କଥା ପ୍ରଶାସନ ତରଫରୁ ନିଆଯାଇଛି ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ବି ଘଟଣାସ୍ଥଳ ଅନୁଧ୍ୟାନ କରୁଛନ୍ତି। ଆମେ ଦେଖୁଛୁ, ଆପଣ ନିଜେ ବି ମିଡ଼ିଆ ଲୋକମାନେ ଆପଣ ବି ଦେଖିଛନ୍ତି ଯେ ସାଇଡ୍ରୁ କୌଣସି ସାଇଡ୍ରୁ ଏଣ୍ଟ୍ରାନ୍ସ ନାହିଁ। ତଥାପି ଆମେ ଚେଷ୍ଟା ଜାରି ରଖିଛୁ। ଡିଲେ ଯେଉଁଟା ହୋଇଛି ଆପଣ କହୁଛନ୍ତି, ପାରିପାର୍ଶ୍ୱିକ ପରିସ୍ଥିତି ଯାହାକି ଆପଣମାନେ 100% ଉପଲବ୍ଧ, କିନ୍ତୁ ଖୁସିର କଥା ହେଇଛି ଯେ କୌଣସି ଜଣେ ବି ଲୋକ ଟ୍ରାପ୍ ହୋଇନାହାନ୍ତି କିମ୍ବା କୌଣସି ଷ୍ଟାଫ୍ ମଧ୍ୟ ବି ଇଞ୍ଜୋର୍ଡ ହୋଇନାହାନ୍ତି। ତେଣୁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଆଶା କରେ ମୁଁ କେବେ କହିବିନି ଯେ ଅଧଘଣ୍ଟା କି ଘଣ୍ଟା ଭିତରେ ଛିଣ୍ଡିଯିବ, ଜିରୋ ହୋଇଯିବ, କହିବି ନାହିଁ। ଆମେ ଆମର ପ୍ରଚେଷ୍ଟା ଜାରି ରହିଛି, ପ୍ରଶାସନ ତରଫରୁ ପ୍ରଚେଷ୍ଟା ଜାରି ରହିଛି, ପୋଲିସ ଆଡମିନିଷ୍ଟ୍ରେସନ ସମସ୍ତେ ମିଶି କାମ କରୁଛନ୍ତି। ୱି ଆର୍ ଟ୍ରାଇଂ ଆୱାର ବେଷ୍ଟ ଟୁ ଡାଉଜ୍ ଦ ଫ୍ଲେମ୍ ଏଟ୍ ଦ ଆର୍ଲିଏଷ୍ଟ ପସିବଲ୍ ଟାଇମ୍ ୱିଦାଉଟ୍ ଏନି କାଜୁଆଲିଟି ଅର୍ ଇଞ୍ଜୁରୀ ଟୁ ଏନିବଡି। ତେଣୁ ଆପଣମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, କୋପରେଟ୍ କରନ୍ତୁ। ମୁଁ କହିଲି ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିକରି ସବୁ ଜାଗାରେ ଏଇଟା ଆଇସୋଲେଟେଡ୍ ବିଲ୍ଡିଂ ହୁଏ, ଆପଣମାନେ ଦେଖିଛନ୍ତି ବି। ତେଣୁ ଆମେ ଏକ୍ସପ୍ଲୋର୍ କରୁଛୁ ଅନ୍ୟ କୌଣସି ପସିବିଲିଟି ହେଇପାରେ ନାହିଁ। ତେଣୁ ସେଇଟାକୁ ଅନ୍ୟ ଆଡୁ ପଛଆଡୁ ପଶି ହେବ କି ନାହିଁ କିମ୍ବା ଗୋଟେ ମାନେ ଗେଷ୍ଟକୁ ବାହାର କରିବା ପାଇଁ ଚେଷ୍ଟା କରି କରାହେଉଛି, ସେଇଟା ମୁଁ ଦେଖୁଛି। ଅନ୍ୟ ଜିନିଷ ଆମେ ଫାଇଣ୍ଡ ଆଉଟ୍ କରୁଛୁ ଅଲ୍ ପସିବିଲିଟି। ତେଣୁ ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଆପଣ ଫାୟାର ଅଧିକାରୀଙ୍କ ସହିତ ଆଲୋଚନା କଲେ, ବର୍ତ୍ତମାନ ମେନ୍ ଚ୍ୟାଲେଞ୍ଜ କ'ଣ ରହୁଛି? ଚ୍ୟାଲେଞ୍ଜଟା କ'ଣ ରହୁଛି? ଚ୍ୟାଲେଞ୍ଜ ହୋଇଛି, ଆପଣ ଦେଖିଲେ ଯେଉଁଟା କହିଲି, ଯେଉଁ ସଟର କାଲି ଯେଉଁ ଥିଲା 43 ବନ୍ଦ ଥିଲା, ଆପଣ ନିଜେ ଦେଖିଛନ୍ତି ବର୍ତ୍ତମାନ ସେଟାକୁ ନିୟନ୍ତ୍ରଣ କରାହେଇଛି, ଏକ୍ସେପ୍ଟ 3 ଯେଉଁଟା ଖୋଲି ହେଇପାରୁନଥିଲା, କେତେଟା ଯାକ ସଟର ମେଲ୍ଟ କରିଯାଇଛି। ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମ ଟିମ୍ ଫାଷ୍ଟଫ୍ଲୋର୍ରେ ମଧ୍ୟ ଅଛନ୍ତି, କରିଛନ୍ତି। ଯେହେତୁ ଥାନ ଗୁଡ଼ା ଅଛି, କପଡ଼ା ଥାନ ଅଛି, କପଡ଼ା ଥାନ ପ୍ଲାଷ୍ଟିକ ଏଇ ଯେଉଁ ସେ ଆମେ ସେଟାକୁ ଏକ୍ସପ୍ଲୋର୍ କରୁଛୁ, ମାନେ ଅଲ୍ ପସିବିଲିଟି ଆର୍ ବିଙ୍ଗ୍ ଟେକନ୍ ଫର୍ ଦ ଲାଇଫ୍ ସେଫ୍ଟି ଆଣ୍ଡ ପ୍ରପର୍ଟି। ସରକାରଙ୍କ ତରଫରୁ ଯାହା କରାଯିବା କଥା ସବୁ ତାକୁ ଇକ୍ୱିପମେଣ୍ଟ ଅଣାହେଇଛି, ୱି ଆର୍ ଟେକିଂ ଅଲ୍ ପସିବିଲିଟି। ବର୍ତ୍ତମାନ ଜିନିଷଟା ହେଲା, ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲ୍ଟା ହେଲା ଇମ୍ପୋର୍ଟାଣ୍ଟ। ୱିଲ୍ ଆନାଲାଇଜ୍ ଡିସ୍କସ୍, ୱିଲ୍ ଡିସ୍କସ୍ ଏଭ୍ରିଥିଙ୍ଗ ଲେଟର୍ ଅନ୍ ଇନ୍ ଦ କୁଲ୍ ମ୍ୟାନର୍। ବର୍ତ୍ତମାନ ଉତ୍ତେଜିତ ହୁଅନ୍ତୁ ନାହିଁ, ସମସ୍ତେ ଧୈର୍ଯ୍ୟ ସହିତ ରୁହନ୍ତୁ। ଆପଣମାନେ ମଧ୍ୟ ବି ଅକ୍ଲାନ୍ତ ପରିଶ୍ରମ କରିଛନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ ମୁଁ କହିଲି ଅଲ୍ ଅଦର ଥିଙ୍ଗସ୍ ୱିଲ୍ କମ୍ ଲେଟର୍ ଅନ୍, ନା ଇଟ୍ ଇଜ୍ ଆୱାର ଫାର୍ଷ୍ଟ ଡ୍ୟୁଟି, ସେଫ୍ଟି ଲାଇଫ୍ ରିସ୍କ ପ୍ରପର୍ଟି ସେଟା ଆମର ଫାର୍ଷ୍ଟ ପ୍ରାୟୋରିଟି। ତେଣୁ ଆଇ ଆମ୍ ଗୋଇଂ ଫର୍ ଅପରେସନାଲ୍ ପର୍ପୋଜ୍, ଅଦର ଥିଙ୍ଗସ୍ ୱିଲ୍ କମ୍ ଅନ୍ ଲେଟର୍ ଅନ୍। ଥ୍ୟାଙ୍କ୍ ୟୁ।